Hello everyone, welcome to Pihu Education. March 22 ବିଶ୍ୱ ଜଳ ଦିବସ, ୱାର୍ଲଡ ୱାଟର ଡେ। ଚାଲନ୍ତୁ, ଆଜିର ଭିଡ଼ିଓରେ ବିଶ୍ୱ ଜଳ ଦିବସ ବିଷୟରେ କିଛି ଜାଣିବା। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରତିବର୍ଷ ମାର୍ଚ୍ଚ ମାସ 22 ତାରିଖରେ ସାରା ବିଶ୍ୱରେ ବିଶ୍ୱ ଜଳ ଦିବସ ପାଳିତ ହୋଇଥାଏ। ବିଶ୍ୱର ସମସ୍ତ ବିକଶିତ ଦେଶରେ ସ୍ୱଚ୍ଛ ଏବଂ ସୁରକ୍ଷିତ ଜଳ ଉପଲବ୍ଧ କରାଇବା ସହ ଜଳ ସଂରକ୍ଷଣର ମହତ୍ତ୍ୱ ତଥା ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ପ୍ରଥମ ଥର ପାଇଁ 1992 ମସିହାରେ ବ୍ରାଜିଲ ସ୍ଥିତ ରିଓ ଡି ଜେନିରୋଠାରେ ମିଳିତ ଜାତିସଂଘର ଆୟୋଜିତ ପର୍ଯ୍ୟାବରଣ ଓ ବିକାଶ ସମ୍ମେଳନରେ ବିଶ୍ୱ ଜଳ ଦିବସ ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ପୁଣି ମିଳିତ ଜାତିସଂଘର ସାଧାରଣ ସଭାରେ 1993 ମସିହାରେ ଏହି ନିଷ୍ପତ୍ତି ଅନୁମୋଦନ ଲାଭ କଲା। ସ୍ୱଚ୍ଛ ତଥା ସୁରକ୍ଷିତ ଜଳର ଆବଶ୍ୟକତା ବିଷୟରେ ଜନସଚେତନତା ବୃଦ୍ଧି କରିବା ଲକ୍ଷ୍ୟରେ ଏହି ଦିନଟିକୁ ପ୍ରତିବର୍ଷ ଏକ ବାର୍ଷିକ କାର୍ଯ୍ୟକ୍ରମ ଭାବେ ପାଳିବାକୁ ସର୍ବସମ୍ମତିକ୍ରମେ ଗୃହୀତ ହେଲା। ଜଳ ହେଉଛି ଜୀବନର ଅନିବାର୍ଯ୍ୟ ଉପାଦାନ। ଏହା ମାନବ ଜାତି, ପ୍ରାଣୀ ଜାତି ଏବଂ ପୃଥିବୀର ପ୍ରାକୃତିକ ପରିସ୍ଥିତିକ ବ୍ୟବସ୍ଥାପନର ଏକ ମୂଳ ଅଂଶ ଅଟେ। ତେବେ ବର୍ତ୍ତମାନ ସମୟରେ ଜଳ ସମ୍ପଦ ବା ଜଳ ସମ୍ପଦର ସଙ୍କଟର ସମ୍ଭାବନା ବଢ଼ି ଚାଲିଛି। ଏହି ସମସ୍ୟାର ମୁକାବିଲା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଜଳ ସଂରକ୍ଷଣ ବିଷୟରେ ସଚେତନତା ବୃଦ୍ଧି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ପ୍ରତିବର୍ଷ ଜାତିସଂଘ ଏହି ଦିବସ ପାଇଁ ଥିମ୍ ବା ବିଷୟବସ୍ତୁ ଠିକ୍ କରିଥାନ୍ତି। 2025 ମସିହା ପାଇଁ ବା 2025 ବର୍ଷ ପାଇଁ ଜଳ ଦିବସର ଥିମ୍ ରହିଛି ଗ୍ଲେସିୟର ପ୍ରିଜର୍ଭେସନ୍। ପାନୀୟ ଜଳ, କୃଷି, ଶକ୍ତି ଏବଂ ସୁସ୍ଥ ଇକୋସିଷ୍ଟମ୍ ଯୋଗାଇବା ସହ ଜୀବନ ପାଇଁ ଗ୍ଲେସିୟର ନିତ୍ୟାନ୍ତ ଜରୁରୀ। ଜଳବାୟୁ ନିୟନ୍ତ୍ରଣ କରିବାରେ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବାରେ ଗ୍ଲେସିୟର ମଧ୍ୟ ସାହାଯ୍ୟ କରିଥାଏ। ତ୍ୱରିତ ଗ୍ଲେସିୟର ତରଳିବା ସମଗ୍ର ବିଶ୍ୱ ପାଇଁ ବିପଦ ଅଟେ। ତେଣୁ ଗ୍ଲେସିୟର ତରଳିବାର ବିଷୟରେ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକ। ପୃଥିବୀର ପ୍ରଥମ ଜୀବନ ଅଣୁ ଜଳରେ ହିଁ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଜୀବକୋଷର ମୁଖ୍ୟ ଭାଗ ହେଲା ଜଳ। ଉଦ୍ଭିଦ ଆଲୋକ ଶ୍ଳେଷଣରେ ମଧ୍ୟ ଜଳ ଆବଶ୍ୟକ କରିଥାଏ। ସମଗ୍ର ଜୀବଜଗତ ଖାଦ୍ୟ ପରେ ଜଳ ଆବଶ୍ୟକ କରିଥାଏ। ସମଗ୍ର ପୃଥିବୀ ପୃଷ୍ଠର 71% ଭାଗ ଜଳ ଦ୍ୱାରା ଆବୃତ, ମାତ୍ର 29 ଶତକଡ଼ା ସ୍ଥଳଭାଗ। ଏତେ ପରିମାଣର ଜଳର ଉପସ୍ଥିତି ଯୋଗୁଁ ଆମ ପୃଥିବୀ ମହାକାଶରୁ ନୀଳଗ୍ରହ ଭାବେ ଦୃଶ୍ୟମାନ ହୋଇଥାଏ। ଏହାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀର ମୋଟ ଜଳର 97 ଶତକଡ଼ା ଲୁଣି ଜଳ ହୋଇଥିବାରୁ ଏହା କୌଣସି କାମରେ ଲାଗିପାରିନଥାଏ। ବଳକା 3 ଶତକଡ଼ା ପାଣି ପାନୀୟ ଜଳ, ଯାହାକି ନଦୀ, ପୁଷ୍କରିଣୀ, ହ୍ରଦ ଏବଂ ଗ୍ଲେସିୟରରେ ମିଳିଥାଏ। ଏହି ଜଳରୁ 2.4 ଶତକଡ଼ା ଗ୍ଲେସିୟର ଭାବେ ମେରୁ ଅଞ୍ଚଳରେ ଜମା ହୋଇଛି। ମାତ୍ର 0.6 ଶତକଡ଼ା ଜଳ ନଦୀ, ପୁଷ୍କରିଣୀ, ହ୍ରଦରେ ମିଳିଥାଏ, ଯାହାକି ସୀମିତ ଅଟେ। ତେଣୁ ଜଳର ଆବଶ୍ୟକତା ଓ ଗୁରୁତ୍ୱକୁ ଉପଲବ୍ଧି କରି ଏହାକୁ କଦାପି ନଷ୍ଟ ହେବାକୁ ଦେବା ନାହିଁ। ଏହି ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସ୍ୱଚ୍ଛ ଏବଂ ସୁରକ୍ଷିତ ଜଳର ଉପାଦେୟତା ସମ୍ପର୍କିତ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶିବିର, ଶୋଭାଯାତ୍ରା, ଆଲୋଚନାଚକ୍ର ଇତ୍ୟାଦିର ଆୟୋଜନ ମଧ୍ୟ କରାଯାଇଥାଏ। ଏପରିକି ଜଳ ସଂରକ୍ଷଣର ଆବଶ୍ୟକତା ସହ ଅନେକ କର୍ମଶାଳାର ମଧ୍ୟ ଆୟୋଜନ କରାଯାଇଥାଏ। ଦିନକୁ ଦିନ ଜଳସ୍ତରର ପରିମାଣ କମି କମି ଯାଉଛି, ଅର୍ଥାତ୍ ଜଳସ୍ତର ନିମ୍ନୀକରଣ ହେଉଛି। ଏହି ସମସ୍ୟା ସମଗ୍ର ବିଶ୍ୱ ପାଇଁ ଏକ ମୁଖ୍ୟ ସମସ୍ୟା ଭାବେ ଠିଆ ହେଲାଣି। ଜନସଂଖ୍ୟା ବୃଦ୍ଧି, ଶିଳ୍ପ, କୃଷି, ସ୍ୱଳ୍ପ ବୃଷ୍ଟି ଏବଂ ଜଙ୍ଗଲ କ୍ଷୟ ଏହି ସମସ୍ୟାର ପ୍ରମୁଖ କାରଣ ଅଟେ। ଏଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ସ୍ୱଚ୍ଛ ଓ ପରିଷ୍କାର ପାନୀୟ ଜଳ ପାଇଁ ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ଯୋଜନା ଯଥା ଅମୃତ ଯୋଜନା, ସ୍ୱଜଳ ଧାରା ଯୋଜନା, ପାଣି ପଞ୍ଚାୟତ ଭଳି ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଅମୃତ ଯୋଜନା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015ରେ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଜଳ ଦିବସରେ ଆମେମାନେ ଜଳର ସୁରକ୍ଷା ପାଇଁ କେତେକ ଉପାୟ ନିଶ୍ଚୟ ଆପଣାଇ ପାରିବା, ଯେପରିକି ଜଳ ନଷ୍ଟ ରୋକିବା, ଜଳ ସଂରକ୍ଷଣ ଓ ପୁନର୍ଚକ୍ରଣ ବ୍ୟବସ୍ଥା କରିବା, ପ୍ରାକୃତିକ ଜଳସ୍ରୋତ ବା ଜଳ ଉତ୍ସର ସୁରକ୍ଷା କରିବା ଏବଂ ଜଳ ସଚେତନତା ବୃଦ୍ଧି କରିବା। ଏହିସବୁ ଉପାୟ ଅବଲମ୍ବନ କଲେ ଆମେ ଜଳ ସଙ୍କଟରୁ ନିଶ୍ଚିନ୍ତ ଭାବେ ମୁକ୍ତି ପାଇବା ସହ ଜଳର ସୁରକ୍ଷା ମଧ୍ୟ କରିପାରିବା। ଜଳ ହେଉଛି ପୃଥିବୀର ସବୁଠୁ ମୂଲ୍ୟବାନ ସମ୍ପତ୍ତି। ଏହାର ସଠିକ୍ ବ୍ୟବହାର ଏବଂ ସଂରକ୍ଷଣ ନହେଲେ ଆମେମାନେ ଏକ ଗଭୀର ସମସ୍ୟା ଦେଇ ଗତି କରିବା। ତେଣୁ ଆସନ୍ତୁ ଜଳ ଦିବସ ଉପଲକ୍ଷେ ଏହି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ପାଇଁ ଏକତ୍ରିତ ହେବା ଏବଂ ଜଳର ସୁରକ୍ଷା କରିବା। ଏଇ ଥିଲା ଆଜିର ଭିଡ଼ିଓ। ଆଶା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.